ଜୟ ଜଗନ୍ନାଥ ଫ୍ରେଣ୍ଡ, ଦୟାକରି ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାଟା ପୁରା ଫ୍ରି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କେମିତି କରିବେ ତ ଆପଣ ଜାଣିଥିବେ। ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ତଳେ ରେଡ଼୍ କଲର୍ ବଟନ୍ରେ ସବସ୍କ୍ରାଇବ୍ ଅପସନ୍ ଥିବ। ତାକୁ କ୍ଲିକ୍ କଲା ପରେ ସେଠି ଗୋଟେ ବେଲ୍ ଆଇକନ୍ ଆସିବ। ତାପରେ କ୍ଲିକ୍ କଲା ପରେ ସବସ୍କ୍ରାଇବ୍ ହେଇଯିବ। ତେଣୁ ସବସ୍କ୍ରାଇବ୍ କରିବାଟା ପୁରା ଫ୍ରି ଏବଂ ସବସ୍କ୍ରାଇବ୍ କରିବାରେ ଆପଣଙ୍କର ଲାଭ କ'ଣ ହେବ ନା, ମୁଁ ଯେଉଁ ଲାଟେଷ୍ଟ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣ ତା'ର ମଜା ଆଗେ ଉଠାଇ ପାରିବେ। ତେଣୁ ଆଜି ମୁଁ ଜିଓ ବିଷୟରେ ହିଁ ଗୋଟେ ଲାଟେଷ୍ଟ ନ୍ୟୁଜ୍ ଅପଲୋଡ଼ କରୁଛି। ତେଣୁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଭଲ ଲାଗୁଛି ଲାଇକ୍ କରିବେ ଏବଂ କମେଣ୍ଟ ସେକ୍ସନରେ କହିବେ। ତେଣୁ ଆପଣ ଯଦି ଜିଓର ଏବେ ଟିକେ ଅସୁବିଧା ହେଉଛି କ'ଣ ନା, 99 ଟଙ୍କା ପ୍ରାଇମ୍ ମେମ୍ବରସିପ୍ କରିଦେଇଛ ଏବଂ 303 ବା 303ରୁ ଅଧିକ ରିଚାର୍ଜ କରିସାରିଲା ପରେ ମଧ୍ୟ ଆମ ପାଖକୁ କୌଣସି ମେସେଜ୍ ଆସୁଛି, କିନ୍ତୁ ବହୁତ ଟିକେ ଲେଟ୍ରେ ଆସୁଛି ଏବଂ ଆମେ କନଫ୍ୟୁଜ୍ରେ ପଡ଼ିଯାଉଛେ, କ'ଣ ସତରେ ଅଫର୍ ଆକ୍ଟିଭେଟ୍ ହେଲା କି ନାହିଁ। ତେଣୁ ଆପଣ କେମିତି ଜାଣିବେ, ଆପଣ 303 ରିଚାର୍ଜ କଲେ ବା 303ରୁ ଅଧିକ ରିଚାର୍ଜ କଲେ କେମିତି ଜାଣିବେ ଯେ ଆପଣଙ୍କର ରିଚାର୍ଜ ହେଇଛି ବୋଲି? ତେଣୁ ଆପଣ ମାଇ ଜିଓ ଆପ୍, ଆପଣଙ୍କ ଯେହେତୁ ଜିଓ ୟୁଜ୍ କରୁଛନ୍ତି, ତେଣୁ ମାଇ ଜିଓ ଆପ୍ ନିଶ୍ଚିତ ଥିବ। ଯଦି ବି ନାହିଁ, ପ୍ଲେ ଷ୍ଟୋର୍ ଡାଉନଲୋଡ଼୍ କରିଦିଅନ୍ତୁ ମାଇ ଜିଓ ଆପ୍। ମାଇ ଜିଓ ଆପ୍ ଓପନ୍ କରିବେ। ମାଇ ଜିଓ ଆପ୍କୁ ଓପନ୍ କଲା ପରେ ଦେଖିପାରିବେ ଫାଷ୍ଟ ଅପସନ୍ଟି ମାଇ ଜିଓ, ସେଠି ଓପନ୍ କରିବେ। ଆପଣ ଯଦି 303 ରିଚାର୍ଜ କରିଦେଇଛନ୍ତି, ତେଣୁ ମୁଁ ବି କରିଦେଇଛି। ଓପନ୍ କଲା ପରେ ସାଇନ୍ ଇନ୍ ୱିଥ୍ ସିମ୍ ତଳେ ଯେଉଁ ଲେଖା ହେଇଛି ଦେଖନ୍ତୁ, ସାଇନ୍ ୱିଥ୍ ସିମ୍, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠୁ ଦେଖିପାରୁଥିବେ, ଟିକେ ଲୋଡ଼ିଂ, ଟିକେ ଟିକେ ଟାଇମ୍ ନେବ। ନେଟ୍ ଟିକେ ସ୍ଲୋ ଅଛି ତ ସେଥିପାଇଁ କ୍ଷମା କରିବେ। ଦେଖିପାରୁଥିବେ, ମୋର 303 ରିଚାର୍ଜ କରିଥିଲି। 303 ହେଇଛି କି ନାହିଁ କେମିତି ଜାଣିବେ ନା, ଏ ଯେଉଁ ରାଇଟ୍ ଲେଫ୍ଟ ସାଇଡ଼୍ରେ ଉପର ସାଇଡ଼୍ରେ ଯେଉଁ ତିନିଟା ଗାର ଅଛି, ସେଠି କ୍ଲିକ୍ କଲା ପରେ ଆପଣ ମାଇ ପ୍ଲାନ୍ ସେଠି ଦେଖିପାରିବେ ବା ସରି, ଦେଖିପାରିବେ ରିଚାର୍ଜ ହିଷ୍ଟ୍ରି। ଯଦି କ୍ଲିକ୍ କରିବେ, ରିଚାର୍ଜ ହିଷ୍ଟ୍ରିରେ ଦେଖିପାରୁଥିବେ 303 ଏଇଠି ମୋ ରିଚାର୍ଜ ହେଇଥିଲା। ମୁଁ 8 ଏପ୍ରିଲ 2017ରେ କରିଥିଲି, 303 3 ଟଙ୍କା ରିଚାର୍ଜ କରିଥିଲି। ତା ପୂର୍ବରୁ 99 ଟଙ୍କା ଦେଇ ପ୍ରାଇମ୍ ମେମ୍ବରସିପ୍ ହେଇଥିଲି। ଏମିତି ଆପଣ ଜାଣିପାରିବେ। ତେଣୁ ଆଉ ବି କେମିତି ଜାଣିପାରିବେ ନା, କଟିଗଲା, ସରି, ଭିଡ଼ିଓଟି କଟିଯାଇଛି, କଟିଯାଇଥିଲା, ତେଣୁ ରିଷ୍ଟାର୍ଟ କରିବାକୁ ପଡ଼ିଲା। ତେଣୁ ମାଇ ଜିଓ ଆପ୍ରେ ଆମେ ଥିଲେ। ମାଇ ଜିଓ ଆପ୍କୁ, ମାଇ ଜିଓ ଓପନ୍ କଲା ପରେ ସାଇନ୍ ଇନ୍ ୱିଥ୍ ସିମ୍ କରିବେ। Sign in with SIM, next ଯେଉଁ ତଳେ ବାଇ ଲେଖା ହେଇଛି, ବାଇ ଅପସନ୍, ବାଇ ଉପରେ ହିଁ କ୍ଲିକ୍ କରିବେ। ବାଇ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଇଠି ରିଚାର୍ଜ ପ୍ଲାନ୍ 303 ମୁଁ ରିଚାର୍ଜ କରିଥିଲି, ଯେଉଁ ଜିଓ summer surprise, buy one and get one three more ଏଠି ଲେଖା ହେଇଯାଇଛି। ତେଣୁ ଆପଣ ଏମିତି ଜାଣିପାରିବେ ଯେ ଆପଣଙ୍କ ରିଚାର୍ଜ ହେଇଛି ନା ନାହିଁ। ତାପରେ ବି ଆପଣ ଆଉ ଅଲଗା କେମିତି, ଆପଣ ଭାବୁଥିବେ ଯଦି ମେସେଜ୍ ଆସୁନି, କିନ୍ତୁ ବ୍ୟସ୍ତ ହେବାର କିଛି ନାହିଁ। ଜିଓ ଆପଣଙ୍କୁ କିଛି ଠକିବନି କି କିଛି ଇଏ କରିବନି। ମେସେଜ୍ ଆସିବ, କିନ୍ତୁ ଟିକେ ଲେଟ୍ରେ ଆସିବ। ଫାଷ୍ଟ ଫାଷ୍ଟ ଆସିବ ଯେ ଆପଣଙ୍କର 28 ଯେଉଁ ରିଚାର୍ଜ କରିବେ 303, ଆପଣଙ୍କ 28 ଦିନ ପାଇଁ ମିଳିଲା ଦିନକୁ 1 GB ଲେଖା। ସେଇଟା ମୁଁ କଷ୍ଟମର୍ କେୟାରକୁ ଫୋନ୍ କରି ପଚାରିଥିଲି। ସେ କହିଲେ ସେ ଆଗରୁ ସେଟ୍ ହେଇ ରହିଯାଇଛି, ମାନେ ଯେଉଁମାନେ 303 ରିଚାର୍ଜ କରିବେ ତାଙ୍କୁ 28 ଦିନ ଦିଆହେବ ବୋଲି ସେଟ୍ ହେଇ ରହିଯାଇଥିଲା। ମାତ୍ର ସମର୍ ସରପ୍ରାଇଜ୍ ଅଫର୍ ପରେ ସେ ମେସେଜ୍ ମୁଁ ଦେଖନ୍ତୁ, ଫାଷ୍ଟ ଯେଉଁ ରିଚାର୍ଜ କଲା ପରେ ମୋ ପାଖକୁ ଏଇ ମେସେଜ୍ଟି ଆସିଥିଲା ଯେ ରିଚାର୍ଜ ଆର୍ ଏସ୍ ସକ୍ସେସଫୁଲ୍, ଏଇଠି 28 ଦିନ ପାଇଁ ଏମିତି ଆପଣଙ୍କୁ ଦିଆଯିବ। ବଟ୍ ତାପରେ ପରେ ଆସିଗଲା ମେସେଜ୍ ଦେଖନ୍ତୁ, ତା ପରଦିନ ହିଁ ମେସେଜ୍ ଆସିଲା, "Thank you for being a founding member of the Jio movement. Enjoy complimentary Jio service for 3 months with Jio Summer Surprise." ତେଣୁ ଏମିତି ମେସେଜ୍ ଆସିଗଲା। ତେଣୁ ମୁଁ ସମର୍ ସରପ୍ରାଇଜ୍ କରିଦେଇଛି। ତେଣୁ ଏମିତି ହିଁ ଆପଣ ଜାଣିପାରିବେ ଯେ ଆପଣଙ୍କ ସମର ସରପ୍ରାଇଜ୍ ଅଫର୍ ଆକ୍ଟିଭେଟ୍ ହେଇଛି ନା ନାହିଁ। ମୁଁ ରହୁଛି। ପ୍ଲିଜ୍ ଦୟାକରି ଭିଡ଼ିଓକୁ ସେୟାର କରନ୍ତୁ, କାରଣ ଆପଣମାନେ ଜାଣିପାରିଥିବେ ଏବଂ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ବି ଜଣାନ୍ତୁ। ସେମାନେ ମଧ୍ୟ ଜାଣିବେ ଯେ କେମିତି ସପ ଆମ ଯେଉଁ 303 ଅଫର୍ଟା ଆକ୍ଟିଭେଟ୍ ହେଇଛି ନା ନାହିଁ। ତେଣୁ ରହୁଛି।